ଘରେ ସାଙ୍ଗ ତୁ ଚାହିଁଲେ ଆମ ସୁନାର ସଂସାର ଶୁଣିବ। ସାଙ୍ଗ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ ଚାହିଁଲେ କେମିତି ଆମର ସୁନାର ସଂସାର ହସି ଉଠିବ। ଘରେ ସାଙ୍ଗ ତୁ ଚାହିଁଲେ ଆମ ସୁନାର ସଂସାର ଘଟି ଉଠିବ। ଆଉ ଆମ ଜୀବନରେ ଆସିଥିବା ଅମାବାସ୍ୟାର କଳା ରାତି ଦୂର ହେଇଯିବ, ଦୂର ହେଇଯିବ। ହେଲେ ସାଙ୍ଗ ଆରେ ମତେ କଣ କରିବାକୁ ପଡିବ କହ। ଆରେ ସାଙ୍ଗ ମୁଁ ଚାହୁଁଛି ତୋ ଝିଅକୁ ମୋ ଘରର ବୋହୂ କରିବାକୁ। ହେଲେ ସାଙ୍ଗ ଆରେ ମୋ ଝିଅ ତ ବିଧବା। ଆରେ ତୁ ସତରେ କଣ ମୋ ଝିଅକୁ ବୋହୂ କରିବୁ? ମୋର ସାଙ୍ଗ ମୁଁ ତତେ ପ୍ରତିଶ୍ରୁତି ଦଉଛି ତୋ ଝିଅକୁ ମୁଁ ମୋ ଘରର ବୋହୂ କରିବି। ହଁ ସାଙ୍ଗ ବୋହୂ କରିବି। ଆରେ ସାଙ୍ଗ ଆରେ ତୁ ସିନା ମତେ ପ୍ରତିଶ୍ରୁତି ଦେଲୁ ତୋ ମୋ ଭିତରେ କଥା ହେଇଗଲା। ହେଲେ ସମାଜର ପରମ୍ପରା ଆରେ ସମାଜର ଲାଞ୍ଛିତ କଥା ଆରେ ତୁ ସବୁ ସହିପାରିବୁ ତ? ମୋର ସାଙ୍ଗ ସବୁ ସହିଯିବି। ବଦଳାଇ ଦେବି ଏ ସମାଜର କଥା, ବଦଳାଇ ଦେବି ଏ ସମାଜର ପରମ୍ପରା, ଆଉ ଉତ୍କୃଷ୍ଟ କରିବି ଦୁଇଟି ମୋଡି ଯାଇଥିବା ଫୁଲକୁ। ମୋର ସାଙ୍ଗ ଆଉ ଚେଷ୍ଟା କରିବି ସେଇ ଖାଲଢିପ ପଡିଥିବା ରାସ୍ତାରେ 2 ବୋଝ ମାଟି ପକାଇ ପୁଣି ଥରେ ରାସ୍ତାକୁ ସମତଳ କରିବାକୁ। ଆଉ ପୂର୍ଣ୍ଣ କରିବି ଆମ ବନ୍ଧୁତ୍ୱ ମୋର ସାଙ୍ଗ ପୁଣି ଥରେ ଚାନ୍ଦର କିରଣ ଆସିବ ରେ ସାଙ୍ଗ, ପୁଣି ଥରେ ଚାନ୍ଦର କିରଣ ଆସିବ। ଆରେ ସାଙ୍ଗ ଆରେ ତୁ ଯଦି ରାଜି ମୁଁ କାହିଁ ରାଜି ହେବି। ଆରେ ମଝି ନଈରେ ବସି ଯାଉଥିବା ଲୋକଟାର କୁଟ ଖଣ୍ଡକୁ ଆସିବାରେ ସାଙ୍ଗ କୁଟ ଖଣ୍ଡକୁ ଆସିବା। ଆରେ ମୋ ପାଇଁ ଏଟା ଖୁସିର କଥା। ଘରେ ସାଙ୍ଗ ମୁଁ ଏ ବାହାଘରରେ ରାଜି। ମୁଁ ଆଜି ବହୁତ ଖୁସି ରେ ସାଙ୍ଗ, ମୁଁ ଆଜି ବହୁତ ଖୁସି। ମୋ ଶୂନ୍ୟ ପଡ଼ିଥିବା କଳସୀ ଆଜି ପୂର୍ଣ୍ଣ ହେବାକୁ ଚାହୁଁଛି। ହଁ ପୂର୍ଣ୍ଣ ହେବାକୁ ଚାହୁଁଛି। ଆରେ ଦେଖିଲୁ ସାଙ୍ଗ ଏ ନିରାମୟଙ୍କର ଲୀଳାର ଉପରେ କେମିତି ଉଜୁଳି ଭାଗ୍ୟ ସଂସାରକୁ କେମିତି ସଜାଡ଼ି ଦେଲା। ମୋର ସାଙ୍ଗ ଏଇ ଲୀଳାମୟଙ୍କ ଲୀଳା ଅପାର। ହେ ପ୍ରଭୁ ତୁମକୁ ତୁମ କୋଟି କୋଟି ପ୍ରଣାମ ପ୍ରଭୁ।